ବିପଦ ସଂକୁଳ ଅବସ୍ଥାରେ ନଦୀବନ୍ଧ। କଟକ ଜିଲ୍ଲା ଜଗତପୁର ଥାନା ଅନ୍ତର୍ଗତ ସାଲେପୁର ବ୍ଲକ ଅନ୍ତର୍ଗତ ବାରବଡ଼ିଆ ଆତଡ଼ା ଗାଁ ଦେଇ ବୋହିଯାଉଛି ମହାନଦୀ। ଏହି ନଦୀ ଉପରେ ଶହଶହ ପରିବା ଚାଷୀ ନିର୍ଭର କରନ୍ତି ଚାଷ କରି ପରିବାର ପ୍ରତିପୋଷଣ ପାଇଁ, କିନ୍ତୁ ବଢ଼ିପାଣି ମାଡ଼ି ଆସି ନଦୀବନ୍ଧ ଅତଡ଼ା ଖାଇ ଶହଶହ ହେକ୍ଟର ଜମିରେ ପାଣି ପଶି ଫସଲ ସବୁ ନଷ୍ଟ ହୋଇଯାଏ। ଥରେ ନଜର ପକାନ୍ତୁ ମହାନଦୀର ପ୍ରଥମ ବନ୍ୟାଜଳ ମାଡ଼ି ଆସିବା ଫଳରେ କିଭଳି ନଦୀବନ୍ଧ ଅତଡ଼ା ଖାଇ ଖସିପଡ଼ିଛି। ପ୍ରଶାସନ ପାଖରେ ବାରମ୍ବାର ଗୁହାରି କରିବା ସତ୍ତ୍ୱେ ପ୍ରଶାସନ ନଦୀବନ୍ଧ ମରାମତି ଏବଂ ପଥର ପ୍ୟାକିଂର ବ୍ୟବସ୍ଥା କରୁନାହାନ୍ତି। ଏଭଳି ବିପଦ ସଂକୁଳ ନଦୀବନ୍ଧ ଉପରେ ଶହଶହ ଚାଷୀ କିପରି ଭରସା କରି ନିଜର ଚାଷ କରିବେ? ନଦୀବନ୍ଧର ମରାମତି ଓ ପଥର ପ୍ୟାକିଂ ବ୍ୟବସ୍ଥା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଗୋପ୍ରଜନନ ଅନୁସନ୍ଧାନ କେନ୍ଦ୍ର ଅବହେଳିତ। ସରକାର ଗୋ ପ୍ରଜାତିର ବିକାଶ ଓ ପ୍ରଚାର ପ୍ରସାର ପାଇଁ ସ୍ୱତନ୍ତ୍ର ମନ୍ତ୍ରଣାଳୟ ତିଆରି କରିଛନ୍ତି। ଗାଈ ପ୍ରଜନନ, ଦୁଗ୍ଧ ଉତ୍ପାଦନ ବୃଦ୍ଧି ତଥା ପ୍ରଶିକ୍ଷଣ ପାଇଁ ଭଞ୍ଜନଗର ସହରଠାରେ 1948 ସ୍ଥାପିତ ହୋଇଥିଲା ଗୋ ପ୍ରଜନନ କେନ୍ଦ୍ର। ପ୍ରତିଷ୍ଠା ହେବାଠାରୁ ଆଜି ପର୍ଯ୍ୟନ୍ତ ଜନସାଧାରଣଙ୍କୁ ସୁଲଭ ମୂଲ୍ୟରେ ବିଶୁଦ୍ଧ ଦୁଗ୍ଧ ଯୋଗାଇ ଆସୁଛି। ପ୍ରତ୍ୟେକ ଦିନ 200 ଲିଟର କ୍ଷୀର ସଂଗ୍ରହ କରାଯାଇ ଦୁଇ ଧାଡ଼ିରେ ଲୋକଙ୍କୁ ଦିଆଯାଉଛି। ଏଠାରେ ଗାଈମାନଙ୍କୁ ସ୍ୱତନ୍ତ୍ର ପ୍ରକାର ନିଜସ୍ୱ ଉତ୍ପାଦିତ ଘାସ ଦିଆଯାଏ, ଯେଉଁଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ତଥା ଅନ୍ୟାନ୍ୟ ପୋଷକ ତତ୍ତ୍ୱ ରହିଥାଏ। ମାତ୍ର କ୍ଷୀର ଲିଟର ପିଛା 46 ଟଙ୍କାରେ ବିଶୁଦ୍ଧ କ୍ଷୀର ଯୋଗାଇ ଦିଆଯିବାରୁ କ୍ଷୀର ନେବା ପାଇଁ ଦୂରଦୂରାନ୍ତରୁ ଲୋକେ ଆସି ଲମ୍ବା ଲାଇନ୍ରେ ଅପେକ୍ଷା କରିଥାନ୍ତି। ଏହି କେନ୍ଦ୍ରରେ ଷଣ୍ଢ, ଛଡ଼ା, ବାଛୁରୀ, ଗାଈ ଏହିପରି ଅନେକ ପ୍ରକାର ଗୋ ପ୍ରଜାତିର ରଖାଯାଇଛି। କେବଳ କ୍ଷୀର ଉତ୍ପାଦନ ନୁହେଁ, ଏଠାରେ ଦିନ ଥିଲା ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ଦିଆଯାଉଥିଲା, କିନ୍ତୁ ଆଜି ଆଉ ସେସବୁ ପ୍ରଶିକ୍ଷଣ ଦିଆଯାଉନାହିଁ। ବ୍ୟବହାର ହେଉଥିବା ବହୁ ଯନ୍ତ୍ରପାତି ଖତ ଖାଉଛି, ଆବଶ୍ୟକ ହେଉଥିବା କର୍ମଚାରୀ ମଧ୍ୟ ନଥିବା ଯୋଗୁଁ ନାନା ସମସ୍ୟାରେ ଗତି କରୁଛି ଏହି ଗୋ ପ୍ରଜନନ କେନ୍ଦ୍ର। ଚଳିତ ବିଧାନସଭା ବଜେଟ୍ରେ ପାରିତ ହୋଇ ପାସ୍ ହୋଇଥିବା ସମାକୋଇ ଚକଧର ବନ୍ଧକୁ ତେଲକୋଇବାସୀ ବିରୋଧ କରି ଆସୁଥିବା ବେଳେ ସେଥିରେ ସହଯୋଗ କରିବାକୁ ତେଲକୋଇ ବିଧାୟକ ଡାକ୍ତର ଫକୀରମୋହନ ନାୟକ ଆସି ତେଲକୋଇ ଡାକମଙ୍ଗଳାଠାରେ ତେଲକୋଇର ବୁଦ୍ଧିଜୀବୀଙ୍କ ସହ ମିଶି କିପରି ନଦୀବନ୍ଧ ସମ୍ପୂର୍ଣ୍ଣ ବନ୍ଦ କରାଯିବ ସେ ବିଷୟରେ ଆଲୋଚନା କରିଥିଲେ। ବିଗତ ବିଜେଡି ସରକାର ସମୟରେ ପାଲଡ଼ା ବିଧାୟକ ମୁକେଶ ପାଲଙ୍କ ବିଧାନସଭା ପ୍ରଶ୍ନକାଳରେ ସେ ସମୟର ବିଜେଡିର ଜଳସମ୍ପଦ ମନ୍ତ୍ରୀଙ୍କୁ ସମକୋଇ ଚକଧର ନଦୀବନ୍ଧ କେବେ କାର୍ଯ୍ୟକ୍ଷମ ହେବ ପଚାରିଥିଲେ। ହେଲେ ଜଳସମ୍ପଦ ମନ୍ତ୍ରୀଙ୍କର ଉତ୍ତର ଥିଲା ଉକ୍ତ କାର୍ଯ୍ୟଗୁଡ଼ିକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରାଯିବ ବୋଲି ଉତ୍ତର ରଖିଥିଲେ। ବେଜମାଲ ଛକରେ ଫସି ରହିଲା ଗୋରୁ ଚମଡ଼ା ବୋଝେଇ ବାରଚକିଆ ଟ୍ରକ୍। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ 50 ନମ୍ବର ଜାତୀୟ ରାଜପଥ ବିଞ୍ଜବାହାଳ ଛକରେ ଫସି ରହିଲା ଗୋରୁ ଚମଡ଼ା ବୋଝେଇ ଯାଇଥିବା ଏକ ଗାଡ଼ି ନମ୍ବର CG04JE0443 ବିଶିଷ୍ଟ ବାରଚକିଆ ଟ୍ରକ୍। ସୂଚନା ମୁତାବକ 50 ନମ୍ବର ଜାତୀୟ ରାଜପଥ ଦେଇ ପ୍ରତ୍ୟେକ ଦିନ ପିକଅପ୍ ଭ୍ୟାନ୍ଠାରୁ ଆରମ୍ଭ କରି କ୍ୟାଣ୍ଟିନର ପର୍ଯ୍ୟନ୍ତ ଶହଶହ ଗାଡ଼ିରେ ଗୋଚାଳନ ହେଉଥିବା ବେଳେ ବର୍ତ୍ତମାନ ଗୋ ଚମଡ଼ା ଚାଲାଣ ହେଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ ଟ୍ରକ୍ଟି ମହାରାଷ୍ଟ୍ରରୁ କଲିକତା ଅଭିମୁଖେ ଯାଇଥିବା ବେଳେ ଗାଡ଼ିର କୌଣସି ଯାନ୍ତ୍ରିକ ତ୍ରୁଟି ରହିଥିବାରୁ ସେହି ସ୍ଥାନରେ ଗାଡ଼ିଟି ଅଟକି ରହିଥିଲା, ଫଳରେ ସେହି ସ୍ଥାନର ପରିବେଶ ଦୁର୍ଗନ୍ଧମୟ ହେଉଥିଲା। ସ୍ଥାନୀୟ ଲୋକେ ଗାଡ଼ି ପାଖକୁ ଯାଇ ଦେଖିଲେ ଓ ତେଲକୋଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ତେଲକୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି।